ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟଡି। ଆପଣମାନେ ଯେମିତି ଜାଣିଛନ୍ତି, ପ୍ରତ୍ୟେକ ଦିନ ସକାଳେ ମୁଁ ଆପଣମାନଙ୍କର ଏଜୁକେସନ୍ ଆଉ ଜବ୍ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଥାଏ ତା ଆପଣ ଜଣେଇବେ। କିନ୍ତୁ ଆଜି ଟାଇମ୍ ହୋଇଯାଏ ସେସବୁ ଇନଫର୍ମେସନ୍ ଜାଣିବା ପାଇଁ। କିନ୍ତୁ ଆଉ ଗୋଟେ କଥା, ଆଜି ଟିକେ ସାଉଣ୍ଡ ପ୍ରୋବ୍ଲେମ୍, ଆଜି ବି ଆପଣମାନଙ୍କର ରହିବ, ଠିକ୍ ଅଛି। ଆଉ ଦୁଇ ଦିନ ପ୍ରୋବ୍ଲେମ୍ ହୋଇପାରେ, ତାପରେ ଆଉ ଆପଣଙ୍କୁ ସେମିତି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, ଠିକ୍ ଅଛି। ତେବେ ଚାଲନ୍ତୁ ଟାଇମ୍ କ୍ୱେଶ୍ଚନ୍ କରି ଦେଖିନେବା। ପ୍ରଥମ ଯଦି ଅପଡ଼େଟ୍ କହିବି, କ'ଣ ନା, ଆପଣଙ୍କୁ 109 ବର୍ଷର ଗୋଟେ ସ୍କୁଲ୍ ଅଛି, ଯେଉଁଥିରେ ଆପଣଙ୍କର ପିଲାଙ୍କୁ ବସିବାକୁ ଘର ନାହିଁ କି ପଢ଼ିବାକୁ ଶିକ୍ଷକ ନାହିଁ, ଯାହାକି ବର୍ତ୍ତମାନ ବି ଆପଣ ଜାଣିଛନ୍ତି ରିକ୍ରୁଟମେଣ୍ଟର ଯେଉଁ ପ୍ରୋସେସ୍ ଅଛି ଚାଲିଛି। ତେବେ ତଥାପି ଆପଣ ଇଲେକ୍ସନ୍ ପାଇଁ ଚାଲିଛି, ତାପରେ ବି ପୁଣି ତଥାପି ଆପଣ ଭେକେନ୍ସି ରହିଯିବ, ସବୁ ଫିଲ୍ ଅପ୍ ହୋଇପାରିବ, ଏ ପ୍ରୋସେସ୍ ଚାଲି ରହିବ। ସେଥିରେ କିଛି ନୂଆ କଥା ନାହିଁ। ସେକେଣ୍ଡ କ୍ୱେଶ୍ଚନ୍ ଜାଣନ୍ତୁ, ୱାର୍କିଂ ଇଣ୍ଟରଭ୍ୟୁ ଅଛି ଗୋଟେ ଅଟୋନମସ୍ କଲେଜରେ ହିନ୍ଦୀ, ଯେଉଁଟା ସାଇନ୍ସ କଲେଜ ଅଛି, ଠିକ୍ ଅଛି। ଲେକ୍ଚର୍ ଅଛି 12 ପ୍ଲସ୍ ସବୁ କଣ୍ଟ୍ରାକ୍ଚୁଆଲ୍ ବେସିସ୍, ଠିକ୍ ଅଛି। ନୁହେଁକି ଆପଣ ରେଗୁଲାର ରହନ୍ତୁ। ଫିଜିକ୍ସର 2, ଜୁଲୋଜି 2, ଓଡ଼ିଆ 2, ଇକୋନୋମିକ୍ସ 3, ପଲିଟିକାଲ୍ ସାଇନ୍ସ 3 ଅଛି। ପିଜି ତ ଆପଣଙ୍କୁ ମାଗିବ, ଏମ୍ଫିଲ୍ ନେଟ୍ ଥିଲେ ଭଲ କଥା। ଲାବ୍ରେଟରୀ ଆଟେଣ୍ଡାଣ୍ଟ ଆସିଷ୍ଟାଣ୍ଟ 3 ଅଛି, ଫିଜିକ୍ସର ଗୋଟେ ବର୍ତ୍ତମାନ ଗୋଟେ ଜୁଲୋଜି ଅଛି। କ୍ୱାଲିଫିକେସନ୍ ଆପଣଙ୍କୁ ବିଏସ୍ସି ୱିଥ୍ ଅନର୍ସ ଟପ୍ ଥିଲେ ଭଲ। ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଗୋଟେ ଅଛି, ଠିକ୍ ଅଛି। ଆଉ ଗୋଟେ କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ଅଛି, ଟେକ୍ନିସିଆନ୍ ଗୋଟେ ଅଛି, କ୍ୱାଲିଫିକେସନ୍ ITI ମାଗୁଛି ଆପଣଙ୍କୁ। ଲାବ୍ରେଟରୀ ଆଟେଣ୍ଡାଣ୍ଟ ଅଛି 2, ଯେଉଁଟା ପ୍ଲସ୍ ଟୁ ପାସ୍ ମାଗିଛି, ପିଅନ୍ 2 ଅଛି, ମିନିମମ୍ 10, ଠିକ୍ ଅଛି। ଇଏ ଗୋଟେ ଇନଫର୍ମେସନ୍। ପ୍ଲସ୍ ଟୁ ବାହାରକୁ ଶିକ୍ଷକ ବଦଳି ତା ସ୍ୱାର୍ଥରେ, ତ କରପ୍ସନ୍ର ବାସ୍ନା ଏଇଠି ମିଳିପାରୁଛି, ଠିକ୍ ଅଛି, ତ ଜଣାପଡ଼ୁଛି। ତ ଛାଡ଼ନ୍ତୁ, ଏସବୁ ପ୍ରୋସେସ୍ ତ ଚାଲିଛି, ଚାଲିଥିବ, ଠିକ୍ ଅଛି। ନେକ୍ସଟ ହେଉଛି ଆପଣଙ୍କ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ ତରଫରୁ ସ୍ପଟ୍ ଆଡ଼ମିସନ୍, ଯେଉଁ ମେନ୍ ଏଜିଏର ଯେଉଁ ଥିଲା ବ୍ୟାକ୍ ଟୁ ବ୍ୟାଙ୍କ ହୋଲ୍ଡର ମାନେ, ସେମାନେ ଚାହିଁଲେ ଆଡ଼ମିସନ୍ ବର୍ତ୍ତମାନ ନେଇପାରିବେ ଏହି ସାଇଟ୍ରେ, ଆପଣମାନେ ଡିଟେଲ୍ସ ଦେଖିପାରନ୍ତି, ଠିକ୍ ଅଛି। ଆଉ ସ୍ପଟ୍ ଆଡ଼ମିସନ୍ ରହୁଛି 2 ସେପ୍ଟେମ୍ବର୍ 12 ସେପ୍ଟେମ୍ବର, ଠିକ୍ ଅଛି। 10 ଫାଷ୍ଟ ଯଦି ଆଡ଼ମିସନ୍ ନ ଅଛି, ଫାଷ୍ଟ ଚେକ୍ କରିବେ, କାରଣ ଫାଷ୍ଟ କମ୍ ଫାଷ୍ଟ ସର୍ଭେଟା ହିଁ ପ୍ରୋସେସ୍ ରହିବ, ଯେଉଁଟା ସ୍ପଟ୍ ଆଡ଼ମିସନ୍ ହୁଏ। ସେକେଣ୍ଡ, ଶିଶୁ ମନ୍ଦିରରେ ବର୍ତ୍ତମାନ ବିହୀନ ଦିବସ, ଏ ପୂର୍ବ ଦୁଇ ଦିନ ପୂର୍ବ ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ ଆପଣ ଦେଖିଥିଲି ଗୋଟେ ପିଲାଟେ, ମାନେ କେମିତି ମାନେ ଯେଉଁ ବହି ଖାତାର ବୋଝ ଯେତିକି ତାଙ୍କ ଉପରେ ଦେଇଦିଆଉଛି, ସେଇଟା ହିଁ ପଏଣ୍ଟ, ତାରି ଉପରେ ହିଁ ଆପଣଙ୍କର ଗୋଟେ ଦିନ ସପ୍ତାହରେ ମାନିବାକୁ ଷ୍ଟାର୍ଟ କରିଛନ୍ତି, ଗୋଟେ ବହୁତ ଭଲ ପ୍ରୟାସ, ଠିକ୍ ଅଛି। ବିଧାୟକଙ୍କୁ ଶିକ୍ଷକ ସଂଘର ଦାବିପତ୍ର, ତାଙ୍କର ଯେଉଁ ଦାବି ଅଛି ନଶୁଣିବା ଦ୍ୱାରା, ସବୁ ବର୍ତ୍ତମାନ ସମସ୍ତେ ସବୁ ବିଧାୟକମାନଙ୍କୁ ଗୋଟେ ଗୋଟେ ଆପଣଙ୍କୁ ଦାବିପତ୍ର ଦିଆଯାଇଛି, ଠିକ୍ ଅଛି। ତାରି ଉପରେ ନ୍ୟୁଜ୍ଟି ଅଛି, ଆପଣ ଚାହିଁଲେ ରିଡ୍ କରିଥିବେ ଡିଟେଲ୍ସରେ। ନିଯୁକ୍ତି ଦାବିରେ ଧାରଣା ଦେଲେ ଆଶାୟୀ, ଆପଣମାନଙ୍କର ଯେଉଁ ଆୟୁଷ ଡାକ୍ତରମାନେ ସେ ଛାତ୍ରଛାତ୍ରୀ ଥିଲେ, ଆପଣ ଜାଣିଛନ୍ତି 20-25 ବର୍ଷ ନା ରିକ୍ରୁଟମେଣ୍ଟ ପ୍ରୋସେସ୍ ସେମିତି ଚାଲିଛି। କେବଳ ଆୟୁଷ କଥା ନୁହେଁ, ଆପଣମାନେ କିଛି ଦିନ ଦେଖିଲେ ବିଚାର ଭିତରେ ପୋଷ୍ଟ ଅଭାବ, ଆପଣମାନେ ଦେଖିବା ଟିଚର୍ଙ୍କ ପୋଷ୍ଟ ଅଭାବ, କ୍ଲରିକାଲ୍ ପୋଷ୍ଟ ଅଭାବ, ସବୁଥିରେ ପୋଷ୍ଟ ଆପଣଙ୍କୁ ଫାଙ୍କା ଅଛି, କିନ୍ତୁ ଏଠି ଯୁବକ ଏଠି ଆପଣ ଦେଖା ଦେଇପାରୁଛନ୍ତି। ପରୀକ୍ଷା ଖାତା ନ ଦେଖାଇବାରୁ ଛୁରାମାଡ଼, ଏଇଠି ଗୋଟେ ଛାତ୍ରରେ ତାଙ୍କ ସହପାଠୀ ଯେତେବେଳେ ଦେଖିନାହାନ୍ତି, ଛୁରାମାଡ଼ ହେଇଛି, ତା ଉପରେ ନ୍ୟୁଜ୍ ବେଶୀ କିଛି ଆସିଲି ନା। ପ୍ରଧାନ ଶିକ୍ଷକଙ୍କ ବଦଳି ବାତିଲ ଦାବିରେ ପୁଣି ଧାରଣା, ତ ଶିକ୍ଷକ ଆପଣଙ୍କର ବଦଳି ହୋଇଯାଇଛନ୍ତି, ସେଥିପାଇଁ ଦୁଇ ପ୍ରକାର ଆପଣଙ୍କର ଏଠି ଆପଣଙ୍କ ସିଚୁଏସନ୍ ଆସୁଛି। ଗୋଟେ ତ ଆପଣଙ୍କର ଗୋଟେ ହେଇଯାଏ, କ'ଣ ନା ରାଜନୀତି ହୋଇଯାଏ ବସିଯାଏ, ଆଉ ଗୋଟେ ଜାଗାରେ ଆପଣଙ୍କର ଜେନୁଇନ୍ ଥାନ୍ତି, ଟିଚର୍ ନଥାନ୍ତି, ସେଥିପାଇଁ ବି ହୁଏ, ତ ଇଏ କେଉଁ କ୍ଷେତ୍ରରେ ସେଇଟା ସେଠିକା ଲୋକ ହିଁ ଜାଣିଥିବେ, ଠିକ୍ ଅଛି। ନେକ୍ସଟ, 17 ବର୍ଷ ଧରି ନାହାନ୍ତି ସଂସ୍କୃତ ଶିକ୍ଷକ, ଏ କିଛି ନୂଆ କଥା ନାହିଁ, ଏ ନ୍ୟୁଜ୍ ତ ଆପଣମାନେ ସବୁବେଳେ ଦେଖିବାକୁ ପାଉଛନ୍ତି, ଠିକ୍ ଅଛି। ଆନ୍ଧ୍ର ବିଏଡ଼୍ ପାଇଁ କ୍ଲାସ୍ କରିବା ବାଧ୍ୟତାମୂଳକ ହୋଇଗଲା, ତ ଏସବୁ ଯେ ପ୍ରୋସେସ୍ ଯେଉଁ ଆନ୍ଧ୍ର ବିଏଡ଼୍ରେ କ୍ଲାସ୍ କରୁନାହାନ୍ତି ସେସବୁ ଚାଲିଥିଲା, ତେବେ ଷ୍ଟେଟ୍ରେ ବି ସେମିତି ହେଉଛି ବୋଲି ସବୁ କ୍ଲାସ୍ ଆପଣମାନେ କହିବେ ନା। ଓଡ଼ିଶାରେ ଆପଣମାନେ ଯଦି ପ୍ଲସ୍ ଟୁ କରିଥିବେ, ପ୍ଲସ୍ ଥ୍ରୀ କରିଥିବେ, ଜାଣିଥିବେ ଆଟେଣ୍ଡାନ୍ସ କେତେ ହୁଏ, ଆଉ ଗୋଟେ ଲାଷ୍ଟ ଆପଣ ଆଟେଣ୍ଡାନ୍ସ ପାଇଁ କେତେ ଫି ଦେବା ପଡ଼େ, ଠିକ୍ ଅଛି। ସେମ୍ ପ୍ରୋସେସ୍ ଇଏ ବି ସେୟା, ଇଏ ଯେଉଁ ହୋଇଗଲା ସେମିତି କ୍ଲାସ୍ କରିବା ବାଧ୍ୟତା ରହିଲା, କିନ୍ତୁ ଯେମିତି ପ୍ରୋସେସ୍ ଆପଣ ଚାଲେ ଜାଣିଛନ୍ତି, ସେୟା ଚାଲିବ, ଫାଇନ୍ ପୋର କଲେକ୍ସନ୍ ହେବ, ଆଉ କିଛି ନୁହଁ, ଠିକ୍ ଅଛି। ଓଡ଼ିଶାରେ କ୍ଲାସ୍ କଲେ ସମସ୍ତେ କେତେ କ୍ଲାସ୍ କରୁଛନ୍ତି, ସେମିତି ପ୍ରୋସେସ୍। ସ୍ପଟ୍ ଆଡ଼ମିସନ୍ ଅଛି ସ୍ପେଟ୍ରେ, ଏମ୍ଏସ୍ସି ଆପଣଙ୍କର ଏମ୍ଏସ୍ସି ବିଏସ୍ସି ପ୍ଲସ୍ ଏମ୍ଏସ୍ସିର ରହିଲା, ଯେଉଁଟାକି ଆପଣ 12 ପରେ କରିପାରିବେ 45% ଥିଲେ। ଆଉ ଗୋଟେ ହେଉଛି ଏମ୍ଏସ୍ସି ଇଣ୍ଟିଗ୍ରେଟେଡ଼୍, ସେଟା କରିପାରିବେ। ଏମ୍ଏସ୍ସି ପଲିମର ସାଇନ୍ସରେ ଅଛି 2 ବର୍ଷ, ବିଏସ୍ସି ଡିଗ୍ରୀ ହେଇଥିଲେ କରିପାରିବେ, ଏମ୍ଟେକ୍ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ, ବିଟେକ୍ ଥ୍ରୁ କରିପାରିବେ, ଏମ୍ଟେକ୍ ପଲିମର ନାନୋ ଟେକ୍ନୋଲୋଜି ଆପଣ ଚାହିଁଲେ କରିପାରିବେ। ତ ଇଏ ହେଉଛି ଆପଣଙ୍କର କଣ୍ଟାକ୍ଟ ନମ୍ବର, ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରନ୍ତି, କିମ୍ବା ଯାଇକି ଆପଣ ସାଇଟ୍ ଡାଇରେକ୍ଟଲି ଭିଜିଟ୍ କରିପାରିବେ, ଇଏ ହେଉଛି ଆପଣଙ୍କ ୱେବସାଇଟ୍, ଠିକ୍ ଅଛି। ତ ଆଜିର ଯଦି କହିବି ଏତିକି ଅପଡ଼େଟ୍ ଅଛି, ଯେ ବିଜୁ ପଟ୍ଟନାୟକ ଯେଉଁ ସ୍ପଟ୍ ଆଡ଼ମିସନ୍ ଅଲରେଡ଼ି କହିସାରିଛି। ଆଉ ଗୋଟେ କଥା, ଆପଣ ଜାଣିଛନ୍ତି ପ୍ରତ୍ୟେକ ରାତି 9 ପରେ OSSC OPSC OSSS ତରଫରୁ ଯାହା ବି ଅପଡ଼େଟ୍ ଥାଏ ଆପଣ ଜାଣିଥିବେ, ଅର୍ଥାତ୍ ଯଦି କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ପାଇଁ ଚ୍ୟାନେଲ୍ ବହୁତ ବେନିଫିଟ୍, କମ୍ପିଟେଟିଭ୍ ବା ଏଜୁକେସନାଲ୍ ଫିଲ୍ଡ ଆପଣ ଯଦି ପଢ଼ୁଛନ୍ତି ବି ଆପଣଙ୍କ ପାଇଁ ବେନିଫିଟ୍ ରହିବ, ତେଣୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ନିଶ୍ଚୟ ରଖିବେ, ଆପଣଙ୍କ ବେନିଫିଟ୍ ରହିବ। ଥ୍ୟାଙ୍କ ୟୁ।